ସମଗ୍ର ଭାରତ ବର୍ଷରେ ଯାହା ଘଟୁଛି, ଓଡ଼ିଶାରେ ମଧ୍ୟ ତାହା ଘଟୁଛି ଏବଂ କଟକ ସଦରରେ ମଧ୍ୟ ତାହା ଘଟିବାକୁ ଯାଉଛି। ଯେତିକି ମୁଁ ଲକ୍ଷ୍ୟ କରିଛି, ଯେଉଁମାନେ ପ୍ରଥମ ଥର ପାଇଁ 2024ରେ ଭୋଟ ଦେବେ, ସେମାନେ ପୂର୍ଣ୍ଣ ମାତ୍ରାରେ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସମର୍ଥନ କରିକି ଭୋଟ ଦେବେ। ଇଏ ଗୋଟିଏ ଅନନ୍ୟ ଘଟଣା ସମଗ୍ର ବିଶ୍ୱରେ ଘଟିବାକୁ ଯାଉଛି ଯେ 2 ବର୍ଷ, 2ଟି ଟର୍ମ, 10 ବର୍ଷ ଶାସନ କଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆହୁରି ଅଧିକ ଅଧିକ ପରିମାଣରେ ସମର୍ଥନ ମିଳୁଛି। ଏଠି ଆଉ ଗୋଟିଏ କଥା ହେଉଛି ଯେ ଯେଉଁମାନେ ମଧ୍ୟବୟସ୍କ, ସେମାନେ ମଧ୍ୟ ଭାବୁଛନ୍ତି ଯେ ମୋର ସ୍ଥିତି ଆର୍ଥିକ ଦୃଷ୍ଟିରୁ ଯାହା ବି ହେଉ, ଯେଉଁଭଳି ଭାବରେ ମୋର ଯେତିକି ରୋଜଗାର ବଢ଼ୁଛି ଯାହା ବି ହେଉ, ମୋ ପୁଅ ସୁରକ୍ଷିତ ରହୁ ଏବଂ ନାତିର ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହୁ, ଏବଂ ଏଇ ସୁରକ୍ଷାର ଦାୟିତ୍ୱ ହେଉଛି ମୋଦିଙ୍କର। ମୋଦିଙ୍କ ଉପରେ ସେଇ ପ୍ରକାର ଅଖଣ୍ଡ ବିଶ୍ୱାସ ଅଛି, ସେଥିପାଇଁ ମୋଦି କହୁଛନ୍ତି ମୋଦି କି ଗ୍ୟାରେଣ୍ଟି। ବାସ୍ତବରେ ବିଗତ 4 5 ବର୍ଷ ହେଲା ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା ବା ଓଡ଼ିଆ ଆତ୍ମସମ୍ମାନ ପ୍ରତି କୁଠାରଘାତ କରାଯାଉଛି, ମୁଁ କେତେ ଗୁଡ଼ିଏ ଉଦାହରଣ ମଧ୍ୟ ଦେଇଛି ଇତିମଧ୍ୟରେ। ଗୋଟିଏ ହେଉଛି ବରୁଣେଇ ପାହାଡ଼ ତଳେ 100 କୋଟି ଟଙ୍କା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଟ୍ରଷ୍ଟ ପ୍ରଦାନ କରିଛି ବକ୍ସିଙ୍କର ସ୍ମୃତି ରକ୍ଷା ପାଇଁ, ପାଇକମାନଙ୍କର ସ୍ମୃତି ରକ୍ଷା ପାଇଁ। 200 ବର୍ଷ ହେଇଗଲା ଓଡ଼ିଶାର ମୁକ୍ତି ସଂଗ୍ରାମର, ପାଇକ ବିଦ୍ରୋହର, ସେଠି ପାଚେରୀ ମଧ୍ୟ ତିଆରି କରିବା ପାଇଁ ଏ ସରକାର ଦେଲା ନାହିଁ। ରାଷ୍ଟ୍ରପତି ଆସି ତାର ଶୁଭ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଖଣ୍ଡେ ପଥର ବି ବସେଇ ଦେଲେନି। ଇଏ କାହା ପ୍ରତି ତାତ୍ସଲ୍ୟ କରାଯାଉଛି? ଏହାର ଜବାବ ଲୋକ ଦେବେ। ଆମର 42 ମୌଜା ମଣ୍ଡଳର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଥିଲା, ଯାହାକି ଆମର ଇଲେକ୍ସନ ପାଖେଇ ଆସିଲାଣି ବହୁତ ଶୀଘ୍ର। ଏଠାରେ 15 ବର୍ଷ ହେବ ବାପାଙ୍କ ପରେ ପୁଅ ବି ରାଜନୀତି କରୁଛନ୍ତି, ଏଠାରେ ବିଧାୟକ ଅଛନ୍ତି। ଏଇଟା ମୌଳିକ ସମସ୍ୟାକୁ ଉପରେ ଧ୍ୟାନ ଦେଉନାହାନ୍ତି, ଖାଲି ଲୋକମାନେ, ସାଧାରଣ ଲୋକ ବି ଦେଖିବାକୁ ପାଉନାହାନ୍ତି ଏ ଅଞ୍ଚଳରେ। 15 ବର୍ଷ ହେଲାଣି ସେ ଅବହେଳିତ ହେଇଛି କଟକ ସଦର ଆଉ ବଳିଶ ମୌଜା ବେସିକାଲି, ଯାହାକି ଏଠି ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। କୋଲ୍ଡ ଷ୍ଟୋର ନିହାତି ଆବଶ୍ୟକ, ତା ବି ନାହିଁ। ଗମନାଗମନ ପାଇଁ ରୋଡ଼ ବି ଆବଶ୍ୟକ, ତାହା ବି ନାହିଁ। ଗୋଟେ ମେଡ଼ିକାଲ ଯେଉଁ ବେଣ୍ଟକାର ଅଛି ସ୍ୱାସ୍ଥ୍ୟ କେନ୍ଦ୍ର, ତାର ଡେଭଲପମେଣ୍ଟ ବି ନାହିଁ, କିଛି କୌଣସି ଫାସିଲିଟି ବି ନାହିଁ। ଏଠାରେ ବଳିବାମନ ପୀଠ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ସେତେବେଳେ ବି ଖାଲି ସାଙ୍କସନ୍ ବନି ହେଉଛି, ଗୋଟେ ଟଙ୍କାଟାର ବି କାମ ବି ହେଉନି। ଏଥିରେ ସମସ୍ୟା ବହୁତ ରହିଛି। ଇରିଗେସନ୍ ସିଷ୍ଟମ୍, ଚାଷୀମାନେ କାନ୍ଦୁଛନ୍ତି, ଇରିଗେସନ୍ ସିଷ୍ଟମ୍ ଫେଲୁଅର, ଏଠି ପାଣି ଜଳ ପାଇଁ ବ୍ୟବସ୍ଥା ଏଠି ନାହିଁ। ଏଠାରେ ସରକାର ବି ଶୁଣୁନାହାନ୍ତି, ସେ ବହୁତ ଥର ଷ୍ଟ୍ରାଇକ୍ ବି କଲେଣି, ସେ ବ୍ୟବସ୍ଥା ବି ନାହିଁ। ଏଠାରେ ମୌଳିକ ସମସ୍ୟାରୁ ଦୂରେଇ ଅଛନ୍ତି, ଟିକେ ବିକାଶରୁ ଦୂରେଇ ଅଛନ୍ତି। ଏଠାରେ ଲୋକ ନିର୍ଣ୍ଣୟ ନେଲେଣି, ଏଠାରେ ପରିବର୍ତ୍ତନ ନିଶ୍ଚୟ। ଯୁବ ଭୋଟରଙ୍କୁ ବାର୍ତ୍ତା ଦେଉଛି, ଏଠାରେ ପରିବର୍ତ୍ତନର ନିଶ୍ଚୟ। ଯୁବ ଭୋଟର ମାନେ ଚାହିଁଲେଣି ଏଠାରେ ଯଦି ଜିତେଇବ, ଏଠି ମାଟିର ପୁଅକୁ ହିଁ ନିଶ୍ଚୟ ଜିତେଇବେ, ଆଉ ବିକାଶକୁ ଲକ୍ଷ୍ୟ କରିକି ଭୋଟ ଦିଅନ୍ତୁ।